ଖାଳ ନର୍ଦ୍ଦମା ସଫା କରି ନିଆରା ଉଦାହରଣ ସୃଷ୍ଟି କଲେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଳ ନର୍ଦ୍ଦମା ସଫା କରି ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଡଙ୍ଗରଭେଜା ମହକୁମାର ସରୁଗୁଡ଼ା ଗ୍ରାମର ରାସ୍ତା ନବରଙ୍ଗପୁର ସହରଠାରୁ ନନ୍ଦାହାଣ୍ଡି ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକକୁ ସଂଯୋଗ କରୁଛି। ବହୁ ଯାନବାହନ ଏହି ରାସ୍ତା ଦେଇ ଯାଉଥିବା ବେଳେ ଏହି ଗାଁର ଲୋକମାନେ ନାନା ବର୍ଜ୍ୟବସ୍ତୁ ରାସ୍ତା ଉପରେ ଫୋପାଡ଼ି ଦେଉଛନ୍ତି, କେତେବେଳେ ତ ଆଉ କେତେବେଳେ ନାଳ ମଧ୍ୟକୁ ଫୋପାଡ଼ି ଦେଉଛନ୍ତି। ଫଳରେ ନାଳର ପାଣି ଧୀରେ ଧୀରେ ରାସ୍ତା ଉପରେ ପ୍ରବାହିତ ହେବା ସହ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ଏହି ରାସ୍ତାକୁ ଅନେକ ସମୟରେ ତିଆରି କରାଯାଇଥିଲେ ମଧ୍ୟ ରାସ୍ତା ଖରାପ ହୋଇ ଖାଲ ଖମା ଏବେ ବ୍ୟବହୃତ ହୋଇ ରହିଛି, ଯାହାଦ୍ୱାରା ଦୁର୍ଗନ୍ଧମୟ ପାଣି ଯୋଗୁଁ ଏଠାରେ ମଶା ମାଛିଙ୍କର ମଧ୍ୟ ପ୍ରାଦୁର୍ଭାବ ଦେଖାଦେଉଥିଲା ଏବଂ ସାଧାରଣ ଲୋକ ଅନେକ ରୋଗରେ ପୀଡ଼ିତ ହେଉଥିଲେ। ଶେଷରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କଅଁର ନିଜେ ଗାଁ ଲୋକଙ୍କ ସହାୟତାରେ କୋଦଳ ଧରି ଗାଁର ନାଳ ସଫା କରିଥିବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଦେଖିବା କଥା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଳ ସଫା କଲା ପରେ ଗାଁର ଲୋକମାନେ ଏହି ପରିମଳ ବ୍ୟବସ୍ଥାକୁ ନେଇ କେତେ ସଚେତନ ହେଉଛନ୍ତି ଏବଂ ନିଜେ ନିଜ ପରିବେଶକୁ କେତେ ସ୍ୱଚ୍ଛତା ରଖୁଛନ୍ତି। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ 24।